ରାଜରାସ୍ତାରେ ସରକାରୀ ସ୍କୁଲର କୁନି କୁନି ଛାତ୍ରଛାତ୍ରୀ ଡହଡହ ଖରାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଅଭିଯୋଗ ଶୁଣାଇବା ପାଇଁ 100 କିଲୋମିଟର ଚାଲି ଚାଲି ଆସିଲେ। ସ୍କୁଲରେ ଶିକ୍ଷକ ନଥିବାରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ ବସି ପ୍ରତିବାଦ କଲେ। ଏଭଳି ଚିତ୍ର ଦେଖିବାକୁ ମିଳିଛି ସମ୍ବଲପୁର ଜିଲ୍ଲା ନାକଟି ଦେଉଳ ବ୍ଲକର କେଉଟ ବେର୍ନି ପ୍ରାଥମିକ ବିଦ୍ୟାଳୟରେ। ରାସ୍ତାରେ ଚାଲିଛି ଆନ୍ଦୋଳନ, ସ୍କୁଲ ଡ୍ରେସ୍ ପିନ୍ଧି ରାଜରାସ୍ତାରେ କୁନି କୁନି ଛାତ୍ରଛାତ୍ରୀ। ଏମାନେ ସବୁ ବାହାରିଛନ୍ତି ଜିଲ୍ଲାପାଳଙ୍କୁ ଅଭିଯୋଗ କରିବା ପାଇଁ। 100 କିଲୋମିଟର ଚାଲି ଚାଲି ଆସିବା ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ ଦେଉଛନ୍ତି ଧାରଣା। ସ୍କୁଲରେ ଶିକ୍ଷକ ନାହାନ୍ତି, ଆମକୁ ପଢ଼ିବାରେ ଅସୁବିଧା ହେଉଛି, ଆମେ କେମିତି ପାଠ ପଢ଼ିବୁ, କେହି ଆମ ସ୍କୁଲ କଥା ବୁଝୁନାହାନ୍ତି। ଏମିତି ଅଭିଯୋଗ ନେଇ ଆଜି ରାଜରାସ୍ତାରେ କୁନି କୁନି ଛାତ୍ରଛାତ୍ରୀ। ଯେଉଁମାନେ ଆନ୍ଦୋଳନ କ'ଣ ଜାଣିନାହାନ୍ତି ସେହିମାନେ ଆଜି ତାଙ୍କର ଅଧିକାର ପାଇଁ ଆନ୍ଦୋଳନ କରିଛନ୍ତି। ପାଠ ପଢ଼ି ଭବିଷ୍ୟତ ଗଢ଼ିବା ବୟସରେ ପ୍ରତିବାଦ କରୁଛନ୍ତି। ଅଭିଯୋଗ ହେଉଛି ଯେ ଗତ 1 ବର୍ଷ ଧରି ସେମାନେ ମାତ୍ର ଜଣେ ଶିକ୍ଷକରେ ପାଠ ପଢ଼ୁଥିଲେ, ଯେତେବେଳେ କି ସ୍କୁଲରେ ଛାତ୍ରଛାତ୍ରୀଙ୍କର ସଂଖ୍ୟା 48 ଜଣ। ତେବେ ଗତ ଜୁନ୍ ମାସରୁ ସେହି ଶିକ୍ଷକ ଅବସର ନେବା ପରେ ସ୍କୁଲରେ ପିଲାଙ୍କୁ ପାଠ ପଢ଼ାଇବା ପାଇଁ ଶିକ୍ଷକ ନାହାନ୍ତି। 14ରୁ 15 ଦିନ ହେଲାଣି ସ୍କୁଲକୁ ଶିକ୍ଷକ ଆସୁନାହାନ୍ତି, ଯେଉଁଥିପାଇଁ ସ୍କୁଲରେ ପାଠ ପଢ଼ିପାରୁନାହାନ୍ତି ଛାତ୍ରଛାତ୍ରୀ। ଏହି ସ୍କୁଲ ଉପରେ ଆଦିବାସୀ ଏବଂ ହରିଜନ ଜାତିର ପିଲାମାନେ ନିର୍ଭର କରନ୍ତି। ତେବେ ଶିକ୍ଷକ ନଥିବାରୁ ଏବେ ପାଠପଢ଼ା ହୋଇପାରୁନି ବୋଲି ଛାତ୍ରଛାତ୍ରୀମାନେ ଅଭିଯୋଗ କରିଛନ୍ତି। ଶିକ୍ଷକ ପାଇଁ ଆଗରୁ ଜଣେ ଶିକ୍ଷକ ଥିଲେ, ଏବେ ସେ ରିଟାର୍ଡ଼ ହେଇଯାଇଛନ୍ତି। 30 ଜୁନ୍ 30 ତାରିଖ ଦିନ ସେ ରିଟାର୍ଡ଼ ହେଇଯାଇଛନ୍ତି। ନାହିଁ କେହି ନାହିଁ, ଆମେ ଖାଲି ଯାଇକି ବସିକି ଆସୁ 30-20 କି 15 ଦିନ ହେଲା। ତେବେ କେଉଟ ବେର୍ନି ପ୍ରାଥମିକ ବିଦ୍ୟାଳୟରେ ବିନା ଶିକ୍ଷକରେ ପାଠପଢ଼ା ବନ୍ଦ ଥିବାବେଳେ ଏନେଇ ଗ୍ରାମବାସୀମାନେ ପୂର୍ବରୁ ନାକଟି ଦେଉଳ ବିଡିଓ, ବ୍ଲକ ଶିକ୍ଷା ଅଧିକାରୀ ଓ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଅବଗତ କରାଇଥିବା ସତ୍ତ୍ୱେ କୌଣସି ସୁଫଳ ମିଳିଲା ନାହିଁ। ଅନ୍ୟପକ୍ଷରେ କେଉଟ ବେର୍ନି ପ୍ରାଥମିକ ବିଦ୍ୟାଳୟରୁ ଅନ୍ୟ ସ୍କୁଲକୁ ଯିବା ପାଇଁ 2 କିଲୋମିଟରରୁ ଅଧିକ ଦୂରତା ରହିଛି, ଏଣୁ କୁନି କୁନି ଛାତ୍ରଛାତ୍ରୀଙ୍କ ସେଠାକୁ ଯାଇ ପାଠ ପଢ଼ିବା ଅସମ୍ଭବ ହୁଏ। ଏଣୁ ନିଜ ସ୍କୁଲରେ 2 ଜଣ ଶିକ୍ଷକ ତୁରନ୍ତ ନିଯୁକ୍ତି କରି ପାଠ ପଢ଼ାଇବା କାର୍ଯ୍ୟ ଆରମ୍ଭ କରିବାକୁ ସେମାନେ ଆଜି ଦାବି କରି ବହୁ ସମୟ ଧରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ବାହାରେ ପ୍ରତିବାଦ କରିଥିଲେ। ଏଣେ ଜିଲ୍ଲା ପ୍ରଶାସନ ସହ ଆଲୋଚନା କରିବା ପରେ ଗ୍ରାମବାସୀଙ୍କୁ ଯଥାଶୀଘ୍ର ଶିକ୍ଷକ ନିଯୁକ୍ତି ପାଇଁ ବ୍ୟବସ୍ଥା କରାଯିବ ବୋଲି ପ୍ରତିଶ୍ରୁତି ମିଳିବା ପରେ ନିଜ ଗାଁକୁ ଛାତ୍ରଛାତ୍ରୀ ଫେରିଥିଲେ। 30 ତାରିଖରେ ଜଣେ ଶିକ୍ଷକ ଥିଲେ, ସେ ରିଟାୟାର୍ଡ଼ କଲା ପରେ ଆଉ ଜଣେ ବି ଶିକ୍ଷକ ନାହାନ୍ତି। ଆମ ସ୍କୁଲର ଛୁଆମାନେ ସବୁ ଯାଉଛନ୍ତି, ହେଲ୍ପର ରାନ୍ଧିଦେଲେ, ରୋଷେଇ କରିଦେଲେ, ଖାଇକି ଆସୁଛନ୍ତି ଆଉ ବୁଲୁଛନ୍ତି। ସେମାନେ କୌଣସି ହିସାବରେ ପାଠର ଦାୟିତ୍ୱ କିଛି ବୁଝିଲେ ନାହିଁ। ସେମାନେ ଖାଲି ଖାଇକି ଆସିଲେ ମଣିଷ ହେବେ ନା ପାଠ ପଢ଼ିଲେ ମଣିଷ ହେବେ, ଜଣେ ବି ଶିକ୍ଷକ ନାହାନ୍ତି। ସେଥିପାଇଁ ଆମେ ଆମ ଗାଁ ସ୍କୁଲ ଛୁଆମାନଙ୍କୁ ନେଇକି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସୁଛୁ। ଜିଲ୍ଲାପାଳ ଏକଥା ବୁଝନ୍ତୁ, ଆମକୁ ଶିକ୍ଷକ ଦେଲେ ଆମେ ଏଠାରୁ ଯିବୁ, ନହେଲେ ଏଠାରୁ ଆମେ ବିଲକୁଲ ଯିବୁ ନାହିଁ। ଆମ ସ୍କୁଲରେ ବର୍ତ୍ତମାନ 30 ତାରିଖ ପର୍ଯ୍ୟନ୍ତ ଟିଚର ଥିଲେ, ବର୍ତ୍ତମାନ ଇନିକା ଟିଚର ନାହିଁ। ବର୍ତ୍ତମାନ ଆମ ଛୁଆମାନେ ଖାଲି MDM ଯାଉଛି, ଖାଇ ଦେଇକିରି ବସି ବସିକିରି ଆଉଛି, କିନ୍ତୁ ଆମକୁ ଟିଚର ଦରକାର। ଟିଚର ନହେଲେ ଆମେ ଏଇନା ଅନୁସରଣ କରିକି ଦାବି କରିକି ଏଠୁ ନାହିଁ ଯାଉ, ଟିଚର ଦେଲେ ଯାଇକି ଯିବୁ, ନହେଲେ ନାହିଁ ଯାଉ। ସବୁଠୁ ବଡ଼ କଥା ହେଉଛି କୁନି କୁନି ଛାତ୍ରଛାତ୍ରୀଙ୍କୁ ଆନ୍ଦୋଳନ ପାଇଁ ବାଧ୍ୟ କଲା କିଏ? ଯଦି ରାସ୍ତାରେ ଆସିବା ସମୟରେ ଏମାନଙ୍କର କିଛି ହୋଇଯାଇଥାନ୍ତା ତେବେ ଏଥିପାଇଁ ଦାୟୀ କିଏ ହୋଇଥାନ୍ତା? ସ୍କୁଲକୁ ଶିକ୍ଷକ ଯୋଗାଇବା ପାଇଁ ଆନ୍ଦୋଳନ କରିବାର ଅନେକ ପନ୍ଥା ରହିଛି, ହେଲେ ଏଭଳି ଛୋଟ ଛୋଟ ପିଲାଙ୍କୁ ଆନ୍ଦୋଳନ ପାଇଁ ପ୍ରବର୍ତ୍ତାଇବା କେତେଦୂର ଠିକ୍, ତାହା ଏବେ ସବୁଠାରୁ ବଡ଼ ପ୍ରଶ୍ନ। ସମ୍ବଲପୁରରୁ ଅବନୀ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।